सूरज के बिना सुबह नहीं होती, सूरज के बिना सुबह नहीं होती, चांद के बिना रात नहीं होती, बादल के बिना बरसात नहीं होती। ऐसे ही मेरी बेस्टी आपको याद किए बिना नए साल की शुरुआत नहीं होती। हैप्पी न्यू ईयर माय क्यूट सी बेस्टी के लिए। आकाशरे ताराକୁ ଗଣି ହୁଏ ନା, ଆକାଶରେ ତାରାକୁ ଗଣି ହୁଏ ନା, ତୁମ ପରି ସାଙ୍ଗକୁ କେବେ ଭୁଲି ହୁଏ ନା। ନୀଳ ଆକାଶରେ ସୁନ୍ଦର ତାରା, ମନେ ରଖିଥିବ ସାଙ୍ଗ ଜୀବନ ସାରା। ଗୋଲାପ ଫୁଲକୁ ସାଇତି ରଖିଲେ ଦିନେ ସେ ମଉଳି ଯିବ, ଗୋଲାପ ଫୁଲକୁ ସାଇତି ରଖିଲେ ଦିନେ ସେ ମଉଳି ଯିବ, ସାଙ୍ଗ ବନ୍ଧନକୁ ସାଇତି ରଖିଲେ ଯୁଗେ ଯୁଗେ ରହିଥିବ। ତୁଳସୀ ଗଛରେ ବହୁତ କାଠି, ତୁଳସୀ ଗଛରେ ବହୁତ କାଠି, ସାଙ୍ଗ ତୁମେ ଅନ୍ତର ଭିତରୁ ଦେବନି କାଟି। ମନ୍ଦାର ମନ୍ଦାର ନାଲି ମନ୍ଦାର, ମନ୍ଦାର ମନ୍ଦାର ନାଲି ମନ୍ଦାର, ତୁମେ ନଥିଲେ ସାଙ୍ଗ ମୋ ଜୀବନଟା ପୁରା ଅନ୍ଧାର। ଗରମ ଗରମ ରସଗୋଲା ଧରୁ ଧରୁ ଖସିଗଲା, ନୂଆ ବର୍ଷ ଆସିଗଲା। ଆସିଗଲାଣି ନୂଆ ବରଷ, ରାଗ ଅଭିମାନ ଏଇଠି ଶେଷ।